ଧନ୍ୟବାଦ ଫ୍ରେଣ୍ଡସ୍ ଆପଣଙ୍କର ସମୟ ପାଇଁ। ଆଜିର ଟପିକ୍ଟି ହେଉଛି ଜୀବନ ଏକ ଗେମ୍ ଭଳି ଅଟେ। ଆମେ ସମସ୍ତେ କିଏ କିଏ ଆମର ଜୀବନକୁ ଖେଳ ଭଳି ଭାବିବା ବଦଳରେ ଜୀବନକୁ ସିରିୟସ୍ ଭଳି ଭାବି ନେଇଥାଉ, ଯାହାଫଳରେ ଜୀବନ ସିରିୟସ୍ ହୋଇ ହୋଇ ଜଲ୍ଦି ସରିଯାଇଥାଏ। ଆମେ ସବୁ ଆତ୍ମା ଜଣେ ଜଣେ ଅଭିନେତା ଆଉ ଅଭିନେତ୍ରୀ ଅଟୁ ଏହି ସଂସାର ରଙ୍ଗମଞ୍ଚ ନାଟକର ଖେଳରେ। ଆମେ ଆମ ଜୀବନରେ କାହା କାହା ସହିତ ସବୁ ଖେଳିଥାଉ ନା ଆମର ଅପୋଜିଟ୍ ପାର୍ଟିର ଅଭିନେତା ବା ଅଭିନେତ୍ରୀମାନଙ୍କ ସହିତ। ଖେଳମାନ ସବୁବେଳେ ଚାଲେ ଦୁଇ ପାର୍ଟି ଭିତରେ। ନିଜେ ଆମେ ସବୁ ଗୋଟିଏ ଗୋଟିଏ ପାର୍ଟି ଅଟୁ, ଆଉ ଆମେ ଯାହା ଯାହା ସହିତ ସବୁ ଖେଳୁ ସେମାନେ ସବୁ ଅନ୍ୟ ଅନ୍ୟ ପାର୍ଟିମାନ ଅଟନ୍ତି। ଅନ୍ୟ ଅନ୍ୟ ପାର୍ଟି ସବୁ କିଏ କିଏ ଅଟନ୍ତି ନା ଆମ ପାଖରେ ଥିବା ଆମ ବାପା, ମା, ପତି, ପତ୍ନୀ, ପୁଅ, ଝିଅ, ଭାଇ, ଭଉଣୀ, ସାଙ୍ଗସାଥି, ସମ୍ବନ୍ଧ ସମ୍ପର୍କ, ଏମାନେ ସବୁ ଅଲଗା ଅଲଗା ପାର୍ଟିମାନ ଅଟନ୍ତି। ଏମାନଙ୍କ ସହିତ କେଉଁ କେଉଁ ପ୍ରକାରର ଖେଳମାନ ସବୁ ଖେଳିଥାଉ ନା ହସ କାନ୍ଦ, ଦୁଃଖ ଅଶାନ୍ତି, କଳି ଝଗଡ଼ା, ନିନ୍ଦା ପ୍ରଶଂସା, ଦୁଃଖ ଅଶାନ୍ତି, ମନାମନି, ଦିଆ ନିଆ, ଏହିପରି ବିଭିନ୍ନ ପ୍ରକାରର କାରବାରମାନ ଆକାରରେ ଖେଳମାନ ଚାଲିଥାଏ। ଏହି ଖେଳମାନଙ୍କରେ କେଉଁ ପାର୍ଟି ଜଣେ ଜିତିବା ବେଳେ ଆଉ କେଉଁ ପାର୍ଟି ତ କେତେବେଳେ ହାରିବ ନା। କିଏ ଯଦି କେଉଁ ଖେଳରେ ହାରି ଯାଇଥାଏ ଆଉ କେଉଁ ଖେଳରେ ବି ଜିତି ପାରିଥାଏ। କିଏ ଯଦି କେଉଁ ଖେଳରେ ଜିତି ପାରିଥାଏ ସିଏ ଆଉ କେଉଁ ଖେଳରେ ବି ହାରି ଯାଇଥାଏ। ଖେଳ ମାତ୍ରକେ ତ ହାର ଜିତ୍ ନା। ଆମେ ସବୁ ଯଦି ଏହି ଜୀବନର ହାର ଜିତ୍ ଖେଳମାନଙ୍କୁ ସିରିୟସ୍ ଭାବରେ ନିଜ ମନ ଭିତରକୁ ନେଇ ମନେ ମନେ କେତେ କ'ଣ ଭାବନାମାନଙ୍କୁ ଭାବି ଦେଇଥାଉ, ଯାହାଫଳରେ ଆମର ଜୀବନ ଦି ଗେମ୍ ଅଫ୍ ଲାଇଫ୍ ବଦଳରେ ଦି ସିରିୟସ୍ ଅଫ୍ ଲାଇଫ୍ ବନିଯାଇଥାଏ। ଜୀବନର ଖେଳ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା ନକାରାତ୍ମକ ଖେଳ, ଅନ୍ୟଟି ହେଉଛି ସକାରାତ୍ମକ ଖେଳ। ଆମକୁ କେତେବେଳେ କାହା ସହିତ କାହା କାହା ସହିତ ନକାରାତ୍ମକ ଖେଳମାନ ଖେଳିବାକୁ ପଡ଼ିଥାଏ ତ ଆଉ କେତେବେଳେ କେତେବେଳେ ସକାରାତ୍ମକ ଖେଳମାନ ଖେଳିବାକୁ ପଡ଼ିଥାଏ। କିନ୍ତୁ ଆମ ସମସ୍ତଙ୍କୁ ସବୁବେଳେ ଇଚ୍ଛା ଥାଏ ଯେ ମୁଁ ଯେମିତି ପ୍ରତ୍ୟେକ ଖେଳମାନଙ୍କରେ ଜିତିପାରିବି ବା ଜିତିବି। ଜିତିବା ପାଇଁ ଇଚ୍ଛା କରିଥିଲା ବେଳେ ଯଦି ଆମେ କୌଣସି ଖେଳରେ ହାରିଯାଉ, ସେତେବେଳେ ଆମର ମନ ପୁରା ଦୁଃଖରେ ଭାଙ୍ଗି ପଡ଼ିଥାଏ। ପ୍ରତ୍ୟେକ ଖେଳମାନଙ୍କରେ ଜିତିବା ପାଇଁ ଖେଳମାନଙ୍କ ପ୍ରତି ପ୍ରଥମେ ଧ୍ୟାନ ଦେବା ଦରକାର, ଆଉ ଖେଳମାନ ଖେଳିବା ବେଳେ କାଇଦା କୌଶଳମାନ ଶିଖିବା ଦରକାର। କାଇଦା କୌଶଳ ନ ଶିଖି ନ ଜାଣି ଖେଳମାନ ଖେଳିଲେ ହାରିବା ତ ସ୍ୱାଭାବିକ କଥା ଅଟେ। ଯେଉଁମାନେ ସବୁ ଜୀବନ ନାଟକର ଖେଳମାନଙ୍କରେ ଜିତିବାର କୌଶଳ ଶିଖିଥାନ୍ତି ସେମାନେ ସବୁବେଳେ ଖୁସିରେ ଥାଆନ୍ତି, ଆଉ ଯେଉଁମାନେ ପ୍ରତ୍ୟେକ ଖେଳରେ ହାରିଥାନ୍ତି ସେମାନେ ସବୁବେଳେ ଦୁଃଖୀ ହୋଇଥାନ୍ତି। ଖେଳମାନ ଖେଳିବା ପାଇଁ ଯିଏ ଆମ ସମସ୍ତଙ୍କୁ ଏହି ଧରାପୃଷ୍ଠକୁ ପଠାଇଛନ୍ତି ସିଏ ହିଁ ସବୁ ପ୍ରକାର ଖେଳର କାଇଦା କୌଶଳମାନ ଜାଣିଛନ୍ତି। ତେଣୁ ଆମେ କାଇଦା କୌଶଳମାନ ଶିଖିବା ପାଇଁ, ସବୁ ଜାଣିବା ପାଇଁ ତାଙ୍କୁ ହିଁ ଧରିବା ଦରକାର। ମୁଁ ଏଇଥିପାଇଁ ଦ୍ୱିପଦ ଗାଇଛି। କି ସୁନ୍ଦର ଆହା କି ଆନନ୍ଦମୟ ଅଟେ ଆମ ଏହି ଜୀବନ, ସହଜ ସରଳ ଜୀବନକୁ ଆମେ କରିଦେଇଥାଉ ଜଟିଳ। ଏହି ସଂସାରକୁ ଖେଳିବାକୁ ଆସି ଭାବିନେଉ ସବୁ ମୋର, ସେଇ ମୋହ ସବୁ ଦେଇଥାଏ ଦୁଃଖ, ନରକଠୁ ବଳି ଅପାର। କାହିଁକି କା ପାଇଁ ଏ ମନରେ ମୋହ? କିଏ ଥିଲା, କିଏ ହେବ, ସବୁ ବାହୁଡ଼ିବେ ଏହି ସଂସାରରୁ, ରହି ନାହିଁ କିଏ ରହିବ। ଯୁଗେ ଯୁଗେ ଆମେ ଖେଳିବାକୁ ଆସୁ ଏହି ସଂସାରର ଖେଳକୁ, ଚାଲିଛି ଚାଲିବ ଏ ଖେଳ ସର୍ବଦା ଆମମାନଙ୍କର ସବୁ। ତେଣୁ କରି କିଏ କାହାର ନୁହନ୍ତି, ସର୍ବେ ଅଭିନୟକାରୀ। ଅଭିନୟ ସାରି ହୋଇଥାନ୍ତି ବିଦା ସ୍ୱର୍ଗପୁରୀ ମର୍ତ୍ତ୍ୟପୁରୀ।